ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆପଣ ଜାଣିବେ ହନୁମାନ କେଉଁ କାରଣ ପାଇଁ ଭୀମଙ୍କୁ ତାଙ୍କର 3ଟି ବାଳ ଦେଇଥିଲେ ବା ଚୁଟି ଦେଇଥିଲେ। ଏହି କାହାଣୀ ହେଉଛି ମହାଭାରତ ସମୟର, ଯେତେବେଳେ ହନୁମାନଜୀ ଭୀମଙ୍କୁ ତାଙ୍କ ଜୀବନ ରକ୍ଷା ପାଇଁ 3ଟି ବାଳ ଦେଇଥିଲେ। ସେ ସମୟରେ ନାରଦ ମୁନି କହିଲେ କି ଆପଣଙ୍କ ପିତା ପଣ୍ଡୁ ସ୍ୱର୍ଗରେ ଦୁଃଖୀ ଅଛନ୍ତି। ଯେତେବେଳେ ପାଣ୍ଡବମାନେ ଏହି କଥାର କାରଣ ପଚାରିଲେ ତ ନାରଦ କହିଲେ, ପଣ୍ଡୁ ତାଙ୍କର ଜୀବନକାଳ ସମୟରେ ରାଜସୂୟ ଯଜ୍ଞ କରିବାକୁ ଚାହୁଁଥିଲେ, କିନ୍ତୁ ସେ କରିପାରିନଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମୟରେ ଆପଣମାନେ ସେହି ଯଜ୍ଞକୁ କରି ତାଙ୍କ ଆତ୍ମା ଶାନ୍ତି କରିଦେବା ଉଚିତ। ଏବଂ ନାରଦଙ୍କ କଥା ଶୁଣି ପାଣ୍ଡବମାନେ ଏହି ଯଜ୍ଞର ନିଷ୍ପତ୍ତି ନେଇଥିଲେ। ଏହି ଯଜ୍ଞ କରିବା ପାଇଁ ହେଲେ ଭଗବାନ ଶିବଙ୍କ ପରମ ଭକ୍ତ ପୁରୁଷ ମୃଗକୁ ମଧ୍ୟ ଆମନ୍ତ୍ରିତ କରାଯିବ। ପୁରୁଷ ମୃଗର ଅର୍ଦ୍ଧା ଶରୀର ପୁରୁଷ ଓ ଅର୍ଦ୍ଧା ଶରୀର ମୃଗ, ସେହି କାରଣରୁ ତାଙ୍କୁ ପୁରୁଷ ମୃଗ କୁହାଯାଉଥିଲା। କିନ୍ତୁ ଏଥିରେ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା କି ଏହି ପୁରୁଷ ମୃଗର ଗତିର ସାମ୍ନା କେହି ମଧ୍ୟ କରିପାରିବେ ନାହିଁ, ଏବଂ ଏହି କାରଣରୁ ଭୀମ ତାଙ୍କର ମୃତ୍ୟୁର ଭୟ ଥିବାରୁ ବାଟରେ ହନୁମାନ ଦେଖାଦେଇ ତାଙ୍କୁ ହିମାଳୟ ଯିବାକୁ କାରଣ ପଚାରିଥିଲେ। ସେହି ସମୟରେ ଭୀମ ହନୁମାନଙ୍କୁ ସମସ୍ତ କଥା କହିଥିଲେ ଏବଂ ସେ ସମୟରେ ହନୁମାନ ମଧ୍ୟ କହିଥିଲେ କି ପୁରୁଷ ମୃଗର ଗତି ବହୁତ ତୀବ୍ର ଏବଂ ତାକୁ ଧୀର କରିବାକୁ ହେଲେ ଗୋଟିଏ ମାତ୍ର ଉପାୟ ହେଉଛି ଶିବଙ୍କ ଆରାଧନା। କାରଣ ପୁରୁଷ ମୃଗ ହେଉଛି ଭଗବାନ ଶିବଙ୍କ ପରମ ଭକ୍ତ, ଏବଂ ଯଦି ଆମେ ତାଙ୍କ ରାସ୍ତାରେ ଅସଂଖ୍ୟ ଶିବଲିଙ୍ଗ ବନେଇଦେବା ତେବେ ତାଙ୍କର ଗତି ଧୀର ହୋଇଯିବ। ଏବଂ ସେଇଠି ହିଁ ହନୁମାନ ତାଙ୍କର 3ଟି ବାଳ ହନୁମାନ ଭୀମଙ୍କୁ ଦେଇଥିଲେ ଏବଂ କହିଲେ, ତୁମେ ଦେଖିବ ଯେତେବେଳେ ପୁରୁଷ ମୃଗ ଯେତେବେଳେ ତୁମକୁ ଚେଷ୍ଟା କରିବ ତ ତୁମେ ସେହି ସ୍ଥାନରେ ଗୋଟିଏ ବାଳ ପକାଇଦେବ, ସେହି ସ୍ଥାନରେ 1000 ଶିବଲିଙ୍ଗ ହୋଇଯିବ ଏବଂ ସେ ସମୟରେ ପୁରୁଷ ମୃଗ ସେଠାରେ ପୂଜାରେ ବ୍ୟସ୍ତ ରହିଯିବ ଏବଂ ତୁମେ ସହଜରେ ଖସି ଯାଇପାରିବ। ହନୁମାନ ତାଙ୍କର 3ଟି ବାଳ ଦେବା ପରେ ଭୀମ ଜଙ୍ଗଲ ଅଭିମୁଖେ ଚାଲିଲେ ଏବଂ ବାଟରେ ପୁରୁଷ ମୃଗକୁ ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କୁ ଆସିବାର କାରଣରେ ସେ କହିଥିଲେ। ଏହା ଶୁଣି ପୁରୁଷ ମୃଗ କହିଲେ, ଯଦି ତୁମେ ମୋ ପୂର୍ବରୁ ହସ୍ତିନାପୁତ୍ରୀ ପହଞ୍ଚିବ ତେବେ ମୁଁ ତୁମଠାରୁ ବଞ୍ଚି ପାରିବି। ତ ଏହା ଶୁଣି ଭୀମ ହସ୍ତିନାପୁର ଆଡ଼କୁ ଜୋରରେ ଦୌଡ଼ିବାକୁ ଲାଗିଲେ। ଅନେକ ସମୟ ପର୍ଯ୍ୟନ୍ତ ଦୌଡ଼ିବା ପରେ ସେ ଗୋଟେ ବାଳ ତଳେ ପକାଇ ଦେଇଥିଲେ ଏବଂ ଦେଖିଲେ ସେ ଯେ ସେଠାରେ 1000 ଶିବଲିଙ୍ଗ ହୋଇଯାଇଛି ଏବଂ ପ୍ରତିଟି ଶିବଲିଙ୍ଗକୁ ପୂଜା କରି ପୁରୁଷ ମୃଗ ବହୁତ ପଛରେ ରହିଯାଇଛି। ଭୀମ ହସ୍ତିନାପୁରର ମୁଖ୍ୟ ଦ୍ୱାରରେ ପହଞ୍ଚି ଯାଇଥିଲେ ଏବଂ ସେହି ସମୟରେ ପୁରୁଷ ମୃଗକୁ ଭୀମଙ୍କୁ ଧରି ପକାଇଥିଲା, କିନ୍ତୁ ସେ ଡେଇଁଲେ ମଧ୍ୟ ତାଙ୍କ ଗୋଡ଼ ଦୁଆର ବାହାରେ ପଡ଼ିଯାଇଥିଲା। ସର୍ତ୍ତ ଅନୁସାରେ ପୁରୁଷ ମୃଗ ଭୀମଙ୍କୁ ଖାଇବା କଥା, କିନ୍ତୁ ଭୀମ କହିଲେ କି ଦୁଆରରେ ସେ ପହଞ୍ଚିଗଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତି ହେଲା। ତ ସେହି ସମୟରେ ଯୁଧିଷ୍ଠିର କହିଲେ, ଭୀମଙ୍କର କେବଳ ଗୋଟିଏ ଗୋଡ଼ ହିଁ ବାହାରେ ରହିଯାଇଥିଲା, ତେଣୁ ତୁମେ କେବଳ ଗୋଟିଏ ଗୋଡ଼ ହିଁ ଖାଇପାରିବ। ଯୁଧିଷ୍ଠିରଙ୍କ ଏହି ନ୍ୟାୟରେ ପୁରୁଷ ମୃଗ ପ୍ରସନ୍ନ ହୋଇ ଭୀମଙ୍କୁ ଛାଡ଼ି ଦେଇଥିଲା ଏବଂ ଏହିପରି ଭାବେ ପାଣ୍ଡବଙ୍କ ରାଜସୂତ ଯଜ୍ଞ ପୁରା ହେଲା।